ବରବଧୂ ସୁପର ହିଟ୍ ହେଉଛି। ଅଭିନେତା ଭାବରେ ଆଉ ମୁଖ୍ୟ ଅଭିନେତା ଭାବରେ କେତେ ଖୁସି ଦଉଛି? ଚଳଚ୍ଚିତ୍ରଟି ସଫଳତା ପାଇଲେ କଳାକାର ପାଇଁ ତାଠୁ ଅଧିକ କିଛି ଦରକାର ନଥାଏ। ଗୋଡ଼ କେମିତି ଅଛି? ଭଲ ଅଛି ଏବେ। ପାଣିକୁ ଡେଇଁଥିଲେ, ତଳେ ପଥର ଥିଲା, ମାଡ଼ ହେଇଥିଲା। ତାପରେ ଛୋଟେଇକି ଦୌଡ଼ିବା ପାଇଁ ପଡିଥିଲା। କଣ ଥିଲା ଘଟଣାଟା? ଏଇଟା ମୁଁ ବି ଜାଣିନି କି ଆପଣ କେମିତି ଜାଣିଲେ। ଗୋଟେ ପାଣିରେ ଡେଇଁବାର ସିନ୍ ଥିଲା। ଯେହେତୁ ଗାଁ ଛୁଆଟି, ପୋଖରୀରେ ଗାଧା ଗାଧି କରେ, ମୋତେ ପହଁରା ଜଣା ନାହିଁ। ଫିଲ୍ମ ଯେହେତୁ ମୁମ୍ବାଇର ଟିମ୍ ଆସିଛନ୍ତି, ମନା କରିବି, ମୋତେ କାଳେ କାଟିଦେବେ, କ'ଣ କରିବି କହିଲି କି ଭଗବାନଙ୍କୁ ଡାକି ଡେଇଁ ପଡ଼ିଲି। ଆଉ ଡେଇଁଲା ବେଳକୁ ପଛରେ ଗୋଟେ ତଳେ ଗୋଟେ ଏଇଟା ଗୋଟେ ଗିଟାର ଥିଲା, ଯୋଉଟାକି ମୋର ଏ ଯୋଉ ହିଲ୍ରେ ବାଜିଲା, କାଟିଲା। ସେ ସେ ଭାବୁଛନ୍ତି ମୁଁ ଆକ୍ସନ୍ ପାଇଁ ଚିଲଉଛି, କିନ୍ତୁ ମୁଁ ପେନ୍ରେ ଚିଲଉଛି ବୋଲି ଜାଣିପାରୁନାହାନ୍ତି। ମୁଁ ଚିଲେଇଲି, ତାପରେ ଆସିଲେ ସବୁ, ବରଫ ଫରଫ ଲାଗିଲା, ଇଞ୍ଜେକ୍ସନ ଦିଆହେଲା। ତାପରେ ଗୋଟେ ସଟ୍ ନିଆହେଲା, ଯୋଉଟାକି ଫିଲ୍ମ ଯଦି ଆପଣ ଦେଖିଥିବେ ତ ଏଣ୍ଡରେ ସେ ଯାଇକି ଯେତେବେଳେ କହୁଛି କି ମୁଁ କିଏ, କଳାକାର, ମୁଁ ଗୋଟେ କଳାକାର। ଦୌଡ଼ିକି ଯାଉଛି ଦୌଡ଼ିକି କହିବା ଯାଉଛି, ପାଇଁ। ହଁ। ଆଉ ସେ ଦୌଡ଼ିଲା ବେଳେ ମୁଁ ଦେଖିଲି ଟିକେ ଛୋଟେଇକି ଦୌଡୁଛନ୍ତି ଆପଣ। ଛୋଟେଇ। ଶେଷ ଭାଗରେ ସେ ଜଣା ପଡୁଛି। ଆଜ୍ଞା।